ଡେରିକି ମେଡିକାଲ ସନ୍ନିକଟ ପଡ଼ିଆରେ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 136ତମ ଜନ୍ମ ମହୋତ୍ସବ ପାଳିତ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଡେରିକି ମେଡିକାଲ ସନ୍ନିକଟ ପଡ଼ିଆରେ ଡେରିକି ଆଞ୍ଚଳିକ କେନ୍ଦ୍ରର ମୁଖ୍ୟ ଜଗନ୍ନାଥ ପର୍ବତଙ୍କ ନେତୃତ୍ୱରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 136ତମ ଜନ୍ମ ମହୋତ୍ସବ ପାଳିତ ହୋଇଯାଇଛି। ପ୍ରଥମେ ଠାକୁରଙ୍କର ଏକ ସୁସଜ୍ଜିତ ରଥ ବସାଇ ନାମ ସଂକୀର୍ତ୍ତନ ସହିତ ଏକ ବିରାଟ ଶୋଭାଯାତ୍ରାରେ ଗଙ୍ଗଦା ବଜାର ପରିକ୍ରମା କରାଯାଇ ଡେରିକା ଆଞ୍ଚଳିକ ସତ୍ସଙ୍ଗ ପ୍ରାଙ୍ଗଣକୁ ନିଆଯାଇଥିଲା। ଆଞ୍ଚଳିକ ସତ୍ସଙ୍ଗ କେନ୍ଦ୍ରର ସଭାପତି ଗୋପାଳ ଚରଣ ଦାସଙ୍କ ସଭାପତିତ୍ୱରେ ଠାକୁରଙ୍କ ଜୀବନୀ ଉପରେ ଏକ ଆଲୋଚନା ଚକ୍ରରେ ମୁଖ୍ୟ ବକ୍ତା ଭାବରେ ରୀତିକ ଅଲେଖ ଚକ୍ର ଯୋଗ ଦେଇଥିଲେ। ଠାକୁରଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଠାକୁରଙ୍କ ଆଶ୍ରିତ ଜ୍ୟୋତିଚନ୍ଦ୍ର ଦାସ, ଅନ୍ତର୍ଯାମୀ ଜେନା, ଶିବପ୍ରସାଦ ବିଶ୍ୱାଳ, ଗଣେଶ ଚନ୍ଦ୍ର ସ୍ୱାଇଁ, ସମୀର ସ୍ୱାଇଁ, ବୈଷ୍ଣବ ଓଝା ଓ ଦିବାକର ସ୍ୱାଇଁ ପ୍ରମୁଖ ଯୋଗ ଦେଇ ସାହାଯ୍ୟ ସହଯୋଗ କରିଥିଲେ। ମୁଁ ଜଗନ୍ନାଥ ପର୍ବତ, ଏଇ ଡାକ୍ତରଖାନାରେ ଦୀର୍ଘ 30 ବର୍ଷ ଧରି ଫାର୍ମାସିଷ୍ଟ ଥିଲି ଏବଂ ସେଇ 30 ବର୍ଷ, 31 ବର୍ଷ ହେଲା ସତ୍ସଙ୍ଗ ଏ ଅଞ୍ଚଳରେ ଏ ଅଞ୍ଚଳବାସୀଙ୍କ ସାହାଯ୍ୟ ସହାନୁଭୂତିରେ ଚାଲି ଆସୁଛି। ଏଇଟା 31 ବର୍ଷ ହେଲା। ଆପଣ ପରିଚୟ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଯାହାଙ୍କୁ ଆମେ ଯୁଗ ପୁରୁଷୋତ୍ତମ କୁହାଯାଏ। ସମ୍ପ୍ରତି ସମାଜର ଯେମିତି ଅବକ୍ଷୟ ହେଇଛି, ମାନବ ସମାଜର ଅଧୋପତନ ହେଇଛି, ଏହି ସମୟରେ ଠାକୁରଙ୍କର ଆବିର୍ଭାବ ର ଆବଶ୍ୟକତା ଯଥେଷ୍ଟ ରହିଛି। ଏଠି ଡେରିକିଠାରେ ଯେଉଁ ସତ୍ସଙ୍ଗ ଉତ୍ସବ ଜଗନ୍ନାଥ ଭାଇଙ୍କ ନେତୃତ୍ୱରେ ଦୀର୍ଘ 31 ବର୍ଷ ଧରି ଚାଲିଛି। ଆମ କେନ୍ଦ୍ରରେ, ନାଉଗାଁ କେନ୍ଦ୍ରରେ ମଧ୍ୟ ଆସନ୍ତା 10 ତାରିଖରେ ମଧ୍ୟ ଉତ୍ସବ ରହିବ। ଏଇଭଳି ଭାବରେ ବିଭିନ୍ନ ଜାଗାରେ ଡେରି ଗ୍ରାମବାସୀ, ଡେରି ଡେରିକି ଅଞ୍ଚଳବାସୀ, ଏହି ଅଞ୍ଚଳବାସୀଙ୍କର ସହଯୋଗରେ, ସକ୍ରିୟ ସହଯୋଗରେ ଦୀର୍ଘ 31 ବର୍ଷ ଧରି ଜଗନ୍ନାଥ ଭାଇଙ୍କ ନେତୃତ୍ୱରେ ଶ୍ରୀ ଠାକୁରଙ୍କର ସତ୍ସଙ୍ଗ ତଥା ଜନ୍ମ ମହୋତ୍ସବ ପାଳନ ହେଉଛି। ଆଜି ମଧ୍ୟ ତାର ପାଳନ ହେଉଛି। ଆପଣମାନେ ଆଜି ଦେଖିଛନ୍ତି କିଭଳି ଭାବରେ ଲୋକଙ୍କ ଭିତରେ କିଭଳି ଭାବରେ ଆଗ୍ରହ, କେତେ କିଭଳି ଭାବରେ ଉନ୍ମାଦନା, ଲୋକେ ସବୁ ଭଜନ କୀର୍ତ୍ତନ ମାଧ୍ୟମରେ ଲୋକଙ୍କର ଭାବାବେଗକୁ ଆପଣମାନେ ସବୁ ଅନୁଭବ କରିଥିବେ। ସମ୍ପ୍ରତି ଏଇ ସମାଜ ଯେଉଁ ଅବକ୍ଷୟ ହୋଇଛି, ଏଠି ଠାକୁରଙ୍କର ଭାବଧାରା ବା ଠାକୁର ଯାହା ଯାହା କହିଛନ୍ତି, ତାକୁ ବାଣୀକୁ ଯଦି ଆମେ ଠିକ୍ ଭାବରେ ଅନୁସରଣ କରି ଚାଲିବା, ତାଙ୍କୁ ଗ୍ରହଣ କରିବା ସହିତ ତାଙ୍କୁ ଯଦି ଅନୁସରଣ କରି ଚାଲିବା, ନିଶ୍ଚିତ ଭାବରେ ମାନବ ସମାଜର ପରିବର୍ତ୍ତନ, ଆମେ ଜୀବନରେ ସଫଳ ହୋଇପାରିବା। ଠାକୁର ଗୋଟିଏ ବାଣୀ ମୁଁ କହୁଛି। ଠାକୁର କହିଥିଲେ, ସଦ୍ଗୁରୁଙ୍କ ଶରଣାପନ୍ନ ହୁଅ, ସତ୍ସଙ୍ଗରେ ଆଶ୍ରୟ ଗ୍ରହଣ କର, ସତନାମ ମନନ କର। ମୁଁ ନିଶ୍ଚିତ କରି କହୁଛି, ତୁମକୁ ଏଭଳି ତୁମକୁ ଆଉ କେବେ ତୁମର ଉନ୍ନୟନ ପାଇଁ କେବେ ଭାବିବାକୁ ହେବ ନାହିଁ। ଆପଣ ଭାବନ୍ତୁ, ଏମିତିଆ ବାଣୀ ଏ ସମାଜକୁ ଏମିତିଆ ବାଣୀ କେହି ଦେଇନାହାନ୍ତି। ବହୁତ ମାର୍ଗଦର୍ଶକ ଆସିଛନ୍ତି, ବହୁତ ସଦ୍ଗୁରୁ ଆସିଛନ୍ତି, କିନ୍ତୁ ଏଇ ଯେଉଁ ବାଣୀ ନିର୍ଭର ପ୍ରତିଶ୍ରୁତି ଜନସଂସ୍ଥାକୁ ଦେଉଛନ୍ତି, ଏଭଳି ଭାବରେ ବାଣୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଛଡ଼ା ଆଉ କେହି ଦେଇନାହାନ୍ତି। ଏଣୁ ଆମେ ସମସ୍ତେ ଆଜି ଯେଉଁ ଉତ୍ସବ ଏଠି ହେଉଛି, ବିଭିନ୍ନ ସ୍ଥାନରେ ଏମିତି ଓଡ଼ିଶା କେବଳ ଭାରତବର୍ଷ, ବହିର୍ଭାରତରେ ମଧ୍ୟ ହେଉଛି। ଠାକୁର ଫ୍ୟାମିଲି ପୂଜ୍ୟପଦ ଶ୍ରୀ ଦାଦାଙ୍କ ନେତୃତ୍ୱରେ ମଧ୍ୟ ଆଚାର୍ଯ୍ୟଦେବ ଶ୍ରୀ ବାବାଇଦା ଆଚାର୍ଯ୍ୟଦେବ, ଶ୍ରୀ ଶ୍ରୀ ଠାକୁରଙ୍କର ଜ୍ୟେଷ୍ଠ ନାତି, ଅଣନାତି, ତାଙ୍କ ସେ ବର୍ତ୍ତମାନ ସମଗ୍ର ପୃଥିବୀ ବୁଲିକିରି ମଧ୍ୟ ଠାକୁରଙ୍କ ଭାବଧାରାକୁ ପ୍ରଚାର କରୁଛନ୍ତି। କିଭଳି ଭାବରେ ମାନବ ସମାଜ ଅବକ୍ଷୟ ଭୂମି ମାନବ ସମାଜକୁ ରକ୍ଷା କରିବା ପାଇଁ ତାଙ୍କର ଠାକୁର ପରିବାର ସମସ୍ତେ ବ୍ୟସ୍ତ, ସମସ୍ତେ ଲାଗିଛନ୍ତି। ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।